ନମସ୍କାର ଦର୍ଶକ ବନ୍ଧୁ, କୁକରୀ ଆଡ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଚିକେନ୍ ଦମ୍ ବିରିୟାନୀ। ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ଗୋଟିଏ ପାତ୍ରରେ 500 ଗ୍ରାମ ଚିକେନ୍ ନେବା, ସେଥିରେ 150 ଏମ୍ ଏଲ୍ ଗାଢ଼ା ଦହି, ଗୋଟିଏ ବଡ଼ ରସୁଣ ଏବଂ 1 ଇଞ୍ଚ ଅଦା ବଟା, ସ୍ୱାଦ ଅନୁସାରେ ଲୁଣ, ଗୋଟିଏ ଛୋଟ ଚାମଚ ଲଙ୍କାଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ ଏବଂ ଗୋଟିଏ ଛୋଟ ଚାମଚ ଗରମ ମସଲା ଏଡ଼୍ କରି ଭଲ ଭାବରେ ହାତ ସାହାଯ୍ୟରେ ମେରିନେଟ୍ କରିନେବା। ମେରିନେଟ୍ ଚିକେନକୁ 15ରୁ 20 ମିନିଟ୍ ଛାଡ଼ିଦେବା। ବର୍ତ୍ତମାନ ଏକ କଢ଼ାଇ ନେଇ ସେଥିରେ 30ରୁ 40 ଏମ୍ ଏଲ୍ ତେଲ ପକାଇ ଗରମ କରିନେବା। ତେଲ ଗରମ ହୋଇଯିବା କ୍ଷଣି ଆଗରୁ କାଟି ରଖିଥିବା ଗୋଟିଏ ବଡ଼ ପିଆଜକୁ ତେଲରେ ପକାଇ ଫ୍ରାଏ କଲା ଭଳି ପିଆଜକୁ ପୁରା କୁରକୁରା ଭାବରେ ଭାଜିଦେବା। ଦେଖିପାରୁଥିବେ, ଆମର ପିଆଜ ସମ୍ପୂର୍ଣ୍ଣ ଭାବରେ କୁରକୁରା ହୋଇସାରିଛି। ଏହି ସମୟରେ ପିଆଜକୁ ତେଲରୁ ଏକ ପାତ୍ରରେ ବାହାର କରିନେବା। ଏହାପରେ ଭାତ ପ୍ରସ୍ତୁତ କରିବା ପାଇଁ ଏକ ଡେକ୍ଚିରେ ପାଣି ନେବା। ସୁଗନ୍ଧ ପାଇଁ ପାଣିରେ 1 ଇଞ୍ଚ ଡାଲଚିନି, ଏକ ଗୋଟି ଅନାସୀ ଫୁଲ, 3ରୁ 4 ଗୋଟି ଲବଙ୍ଗ, ଅଳ୍ପ ସାହି ଜିରା ଏବଂ 2 ଗୋଟି ତେଜପତ୍ର ମଧ୍ୟ ଏଡ଼୍ କରିବା। ବର୍ତ୍ତମାନ କଭର କରି 4 ମିନିଟ୍ ହାଇ ଫ୍ଲେମ୍ରେ ପାଣିକୁ ଗରମ ହେବାକୁ ଦେବା। ପାଣି ଆମର ଫୁଟି ଆସିଲାଣି। ସେଥିରେ ଆଗରୁ ଧୋଇ ରଖିଥିବା 300 ଗ୍ରାମ ବାସୁମତୀ ଚାଉଳ ପକାଇବା। ଚାଉଳ ସହିତ ଭାତ ଖିଲା ଖିଲା ହେବା ପାଇଁ ସେଥିରେ ଅଳ୍ପ ତେଲ ମଧ୍ୟ ଏଡ଼୍ କରିବା। ଟିକେ ମିଶାଇ ଦେଇ ମଧ୍ୟମ ଆଞ୍ଚରେ କଭର ନ କରି କୁକ୍ କରିବା। ଅନ୍ୟ ପଟରେ ଆମେ ଚିକେନ୍ ପ୍ରସ୍ତୁତ କରିବା ପାଇଁ ଏକ ପାତ୍ରରେ ତେଲ ସହିତ ଖାଡ଼ା ମସଲାକୁ ଭାଜିବା ଆରମ୍ଭ କରିବା। ଖାଡ଼ା ମସଲାରେ ଆମେ ଡାଲଚିନି, ଅନାସୀ ଫୁଲ, ବଡ଼ ଇଲାଇଚି, ଗୋଲମରିଚ, ଲବଙ୍ଗ, ସାହି ଜିରା ଏବଂ ଜାଭିତ୍ରୀ ସମସ୍ତକୁ ଅଳ୍ପ ଅଳ୍ପ ପରିମାଣରେ ନେଇଛେ। ମସଲାର ମହକ ବହୁତ ଭଲ ଭାବରେ ଆସିଯାଇଛି। ଏହି ସମୟରେ ଆଗରୁ କାଟି ରଖିଥିବା ଏକ ଛୋଟ ପିଆଜ ଏବଂ 3ରୁ 4 ଗୋଟି କଞ୍ଚା କଟା ଲଙ୍କା ଏଡ଼୍ କରିବା। ଏବେ ପିଆଜକୁ ଖାଡ଼ା ବା ଗୋଟା ମସଲା ସହିତ ଭଲ ଭାବରେ ଭାଜିବା ଆରମ୍ଭ କରିବା। ପିଆଜ ସମ୍ପୂର୍ଣ୍ଣ ବାଦାମୀ ରଙ୍ଗ ହୋଇଯିବା ପରେ ରଖିଥିବା ମେରିନେଟ୍ ଚିକେନକୁ ଏଡ଼୍ କରିବା। ଚିକେନକୁ ଭଜା ମସଲା ସହିତ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ 5 ମିନିଟ୍ କଭର କରି ମଧ୍ୟମ ଆଞ୍ଚରେ କୁକ୍ କରିବା। ଅନ୍ୟ ପଟରେ ଦେଖିବା, ଆମର ବାସୁମତୀ ଚାଉଳ 80% କୁକ୍ ହୋଇସାରିଛି। ବର୍ତ୍ତମାନ ଭାତକୁ ଛାଣି ଅଲଗା କରିନେବା। ଦେଖିପାରୁଥିବେ, ଚିକେନ୍ ମଧ୍ୟ ଅଧା ସିଝି ଯାଇଛି ଓ କିଛି ପାଣି ବି ରିଲିଜ୍ କରିଛି। ଏହି ସମୟରେ ସେଥିରେ 1 ଚାମଚ ନାଲି ଲଙ୍କା ଗୁଣ୍ଡ, ଅଧା ଚାମଚ ଗରମ ମସଲା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରି ଭଲ ଭାବରେ ମିଶାଇ ନେବା। ପୁଣି ଥରେ 5 ମିନିଟ୍ ଢାଙ୍କି ଦେଇ ଧୀମା ଆଞ୍ଚରେ କୁକ୍ କରିବା। 5 ମିନିଟ୍ ପରେ କଭର ବାହାର କରି ମଜାଦାର ଏବଂ ସୁଗନ୍ଧ ପାଇଁ ଚିକେନରେ ଅଳ୍ପ କଟା ଧନିଆ ପତ୍ର ଏବଂ ଧନିଆର 2 ଗୁଣା ପୁଦିନା ପତ୍ର। ତା ସହିତ କୁରକୁରା ପିଆଜ ମଧ୍ୟ ଏଡ଼୍ କରିବା। ପୁଣି ଥରେ ଏହାକୁ ଭଲ ଭାବରେ ମିଶାଇ ଦେବା। ମିଶିଯିବା ପରେ ଆମେ ଛାଣି ରଖିଥିବା ଭାତକୁ ସେଥିରେ ଏଡ଼୍ କରି ଟିକେ ଏହିପରି ଭାବରେ ଖେଳାଇ ଦେବା। ସୁସ୍ୱାଦୁ ଏବଂ ସୁଗନ୍ଧକୁ ଦୁଇଗୁଣା କରିବା ପାଇଁ ବର୍ତ୍ତମାନ ଭାତ ଉପରେ ଏହିଭଳି ଭାବରେ 2 ଚାମଚ ବିରିୟାନୀ ମସଲା, କୁରକୁରା ପିଆଜ ଭଜା, ଅଳ୍ପ ପୁଦିନା ପତ୍ର, ହାଲକା ରଙ୍ଗ ଦେବା ଲାଗି 2-4 ଗୋଟି ଭିଜା କେଶରର ପାଣି ଏବଂ 2 ଚାମଚ ଦେଶୀ ଗାଈ ଘିଅ ଏଡ଼୍ କରି ଢାଙ୍କି ଦେବା। ବର୍ତ୍ତମାନ ଏକ ଖାଲି ତାୱା ଉପରେ ଢଙ୍କା ଯାଇଥିବା ବିରିୟାନୀ ପାତ୍ରକୁ ରଖି ଧୀମା ଆଞ୍ଚରେ 15 ମିନିଟ୍ ଦମ୍ରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖିପାରୁଥିବେ ଆମର ଚିକେନ୍ ଦମ୍ ବିରିୟାନୀ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଏବଂ ଏହା ବହୁତ ସୁନ୍ଦର ଏବଂ ଖୁସବୁଦାର ମଧ୍ୟ ହୋଇଛି। ଏହାକୁ ଏକ ପାତ୍ରରେ ବାହାର କରି ଗରମା ଗରମ ଆନନ୍ଦ ଉଠାଇ ପାରିବା। ଆପଣ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା କମେଣ୍ଟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।